ଅଧରେ ଅପଶବ୍ଦ କହି ସେଲ୍ଫ ଗୋଲ୍ କରୁଛି କି କଂଗ୍ରେସ? କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେ ମୋଦିଙ୍କୁ ରାବଣ ସହ କଲେ ତୁଳନା। ଯେବେ ଯେବେ କଂଗ୍ରେସ ନେତାମାନେ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ ଗାଳି, କହିଛନ୍ତି ଅପଶବ୍ଦ, ସେବେ ସେବେ ବଢ଼ିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା। କଂଗ୍ରେସ ନେତାମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାଳିଗୁଲଜ କରିବା ଓ ଅପଶବ୍ଦ ପ୍ରୟୋଗ କରିବା ଘଟଣା କମ୍ ହେଉନାହିଁ। ଏବେ କଂଗ୍ରେସର ନବନିର୍ବାଚିତ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେ ଗୁଜରାଟ ନିର୍ବାଚନୀ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦର ପ୍ରୟୋଗ କରିଛନ୍ତି। ସେ ମୋଦିଙ୍କୁ ରାବଣ ସହ ତୁଳନା କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ୍ କରି କହିଛନ୍ତି ଯେ ଆପଣଙ୍କ ଚେହେରା ଦେଖି କାହିଁକି କିଏ ବା ଭୋଟ ଦେବ, କ'ଣ ଆପଣଙ୍କର ରାବଣ ଭଳି ଶହେ ମୁହଁ ରହିଛି। ଯେବେ ଯେବେ କଂଗ୍ରେସ ନେତାମାନେ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଇଛନ୍ତି, ଅପଶବ୍ଦ କହିଛନ୍ତି, ସେବେ ସେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ଅତୀତରେ ଏହା ବାରମ୍ବାର ପ୍ରମାଣିତ ହୋଇସାରିଛି। ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦ କହିବାରେ କଂଗ୍ରେସ ନେତା ସୋନିଆ ଗାନ୍ଧି, ରାହୁଲ ଗାନ୍ଧି ଓ ପ୍ରିୟଙ୍କା ବାଦ୍ରାଙ୍କ ସମେତ ଅନେକ ନେତାଙ୍କ ନାମ ରହିଛି। ଏହି ରିପୋର୍ଟରେ ଆମେ ଦେଖିବା କିଏ କ'ଣ ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦ କହିଥିଲେ। ସୋନିଆ ଗାନ୍ଧି ନରେନ୍ଦ୍ର ମୋଦିଙ୍କୁ ମୌତ କା ସୌଦାଗର ଓ ଜହର କି କ୍ଷତି କରୁଥିବା ଭଳି ବକ୍ତବ୍ୟ ଦେଇଥିଲେ। ଗୁଜରାଟରେ ଏହି ବକ୍ତବ୍ୟର ବହୁଳ ପ୍ରଭାବ ପଡ଼ିଥିଲା ଓ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅନ୍ୟ ପାର୍ଟିର ନେତାମାନେ ଏଥିରୁ ଶିକ୍ଷା ଗ୍ରହଣ କରି ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦ କହୁନାହାନ୍ତି, ହେଲେ କଂଗ୍ରେସ ନେତାମାନେ ଶିକ୍ଷା ଗ୍ରହଣ ନକରି ବାରମ୍ବାର ଏଭଳି ଶବ୍ଦ ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। ମଲ୍ଲିକାର୍ଜୁନ ଖଡ୍ଗେଙ୍କ ଏହି ବକ୍ତବ୍ୟ ପୂର୍ବରୁ କଂଗ୍ରେସ ନେତା ମଧୁସୂଦନ ମିସ୍ତ୍ରୀ କହିଥିଲେ ଯେ ମୋଦିଙ୍କୁ ଏଥର କଂଗ୍ରେସ ଉକାତ ଦେଖାଇଦେବ। ସେହିପରି ଚଳିତ ବର୍ଷ ଜୁନ୍ ମାସରେ କଂଗ୍ରେସ ନେତା ସୁବୋଧକାନ୍ତ ସହାୟ ରାହୁଲ ଗାନ୍ଧିଙ୍କୁ ଇଡି ଦ୍ୱାରା ପଚରାଉଚରା କରାଯିବା ପାଇଁ ଡକାଯିବା ପରେ ଯନ୍ତର୍ ମନ୍ତ୍ରଠାରେ ଆୟୋଜିତ ଧାରଣାରେ କହିଥିଲେ ଯେ ମୋଦି ହିଟଲର ଭଳି ମରିବ। ସେହିପରି ଚଳିତ ବର୍ଷ ଜୁନ୍ 13 ତାରିଖ ଦିନ ମହାରାଷ୍ଟ୍ରର ନାଗପୁରଠାରେ ହୋଇଥିବା ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଶେଖ୍ ହୁସେନ କହିଥିଲେ ଯେ କୁକୁରମାନଙ୍କର ଯେଭଳି ମୃତ୍ୟୁ ହୁଏ, ନରେନ୍ଦ୍ର ମୋଦିଙ୍କର ସେହିଭଳି ମୃତ୍ୟୁ ହେବ। 2021 ମସିହା ଡିସେମ୍ବର ମାସରେ ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଉମଙ୍ଗ ସିହାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷସ ସହ ତୁଳନା କରିଥିଲେ। ସେ କାଶୀରେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ସେୟାର କରି କହିଥିଲେ ଯେ ପୁରାଣରେ ଯେପରି ବିନାଶକାରୀ ରାକ୍ଷସମାନଙ୍କର ବର୍ଣ୍ଣନା ରହିଛି, ଯେଉଁଥିରେ ସମସ୍ତେ ଶିବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି, ମୋଦି ସେପରି କରୁଛନ୍ତି। 2020 ମସିହା ଡିସେମ୍ବର ମାସରେ କଂଗ୍ରେସର ପ୍ରବକ୍ତା ରଣଦୀପ ସୁରେଜୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇତିହାସର ସବୁଠାରୁ କ୍ରୂର ପ୍ରଧାନମନ୍ତ୍ରୀ ବୋଲି କହି ଅପଶବ୍ଦର ପ୍ରୟୋଗ କରିଥିଲେ। 2020 ମସିହା ଜୁଲାଇ ମାସରେ କଂଗ୍ରେସର ପ୍ରବକ୍ତା ଗୌରବ ବଲବ ଏକ ଟିଭି ଡିବେଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ପାଇଁ ରଙ୍ଗା ବିଲା ଭଳି କୁଖ୍ୟାତ ଅପରାଧୀ ସହ ତୁଳନା କରି ଶବ୍ଦ ପ୍ରୟୋଗର ମର୍ଯ୍ୟାଦାର ସବୁ ସୀମା ଉଲ୍ଲଂଘନ କରିଯାଇଥିଲେ। କଂଗ୍ରେସ ନେତା ମଣିଶଙ୍କର ଆୟାର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟାକାରୀ ଓ ନୀଚ ବୋଲି କହିଥିଲେ। ଦିଗ୍ବିଜୟ ସିଂହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୁଳନା ଜେନେରାଲ ଡାୟାର ସହ କରିଥିଲେ ଓ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ତାଙ୍କୁ ହିନ୍ଦୁ ଜିନା ବୋଲି କହିଥିଲେ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାନ୍ଧି ନାଲି କି କିଡ଼ା ବୋଲି ମଧ୍ୟ କହିସାରିଛନ୍ତି। ଏଭଳି ଅନେକ ଗାଳିଗୁଲଜ ଓ ଅପଶବ୍ଦ କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ କରିସାରିଛନ୍ତି, ଏହା ପରେ ମଧ୍ୟ ସେମାନେ ଶିକ୍ଷା ଗ୍ରହଣ କରୁନାହାନ୍ତି। ଏପରି କରି କଂଗ୍ରେସ ଆତ୍ମଘାତୀ କାମ କରୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।